ଓଡ଼ିଶାରେ ପର୍ବ ଫୁଟିବ, ପରିବର୍ତ୍ତନ ହେବ, ଏହି ବାର୍ତ୍ତା ନେଇକି ବର୍ତ୍ତମାନ ଲୋକମାନେ ଯାଉଛନ୍ତି। ଲୋକମାନଙ୍କ ନିକଟରେ ଦଳୀୟ କର୍ମୀ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ଦେଖୁଥିବା ସିଧାସଙ୍କ ଦୃଶ୍ୟ ଏଠି କେମିତି ଭାବରେ ଉତ୍ସାହ ଭର୍ତ୍ତି ରହିଛି ଦଳର ନେତା କର୍ମୀମାନଙ୍କ ମଧ୍ୟରେ। ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି, ସମସ୍ତେ ନିଜର ପ୍ରଧାନଙ୍କଠାରୁ କିଛି ଗୁରୁମନ୍ତ୍ର ନେଇଛନ୍ତି, କିଛି ଗୁରୁମନ୍ତ୍ର ମଧ୍ୟ ଆହୁରି ପାଇବେ। ଆମେ ଯିବା ଆଲୋଚନା କରିବା, ଅସ୍ତ ବିଜେପିର ରାଜ୍ୟ ମୁଖପାତ୍ର ବା ବିଜେପି ନେତା ତେଜସ୍ୱୀ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁ ସଂକଳ୍ପ ପଦଯାତ୍ରା କେନ୍ଦ୍ରମନ୍ତ୍ରୀ ଆସିଲେ, ଗୁରୁମନ୍ତ୍ର ସମସ୍ତଙ୍କୁ ଦେଲେ, କଣ ସବୁ ଭୂ ଶକ୍ତି ଦେଖନ୍ତୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇଟା କଥା କହିଥିଲେ, ଗୋଟେ କଥା ହଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୋଉ ଜନ ଅସନ୍ତୋଷ ଅଛି, ଜନ ଆକ୍ରୋଶ ଅଛି, ଶେଷ ସୀମାରେ ପହଞ୍ଚିଲାଣି, ଚରମ ସୀମାରେ ପହଞ୍ଚିଲାଣି, ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରବକ୍ତା ହେବ। ଦ୍ୱିତୀୟ କଥା ହେଇଥିଲେ ଯେ 37,000 ବୁଥ ଓଡ଼ିଶାରେ ତାକୁ ସଶକ୍ତ କରାଯିବ, ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ କରାଯିବ। ଆଜି ଆପଣ ଯୋଉ ଜନସମୁଦ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ, ମହିଳା, ବରିଷ୍ଠ ନାଗରିକ, ଯୁବକ, ଛାତ୍ର ଆଜି ଏକାଠି ହେଇଛନ୍ତି, ଏବଂ ଏ ଜନସମୁଦ୍ର କହୁଛି ଯେ ଏ ସରକାର ବିରୁଦ୍ଧରେ ଗୋଟେ ବିରାଟ ବଡ ଅସନ୍ତୋଷ ଦ୍ୱାରା ବଞ୍ଚି। ଏ ହେଉଛି ସେଇ ମାଟି ଯୋଉ ମାଟିରେ ଜଣେ ପୁଅକୁ ଡବଲ ମର୍ଡର କେସ୍ ହେଲା, ଏବଂ ଏଇଠି କୋଉ ମାନେ ନେତା ମନ୍ତ୍ରୀମାନେ ସମ୍ପୃକ୍ତ ମାହାଙ୍ଗାବାସୀ ଜାଣିଛନ୍ତି। ତେଣୁ ଆଜି ମାହାଙ୍ଗାବାସୀ ଦେଖେଇ ଦେଇଛନ୍ତି ଯେ କୋଉଭଳି ଭାବରେ ଓଡ଼ିଶାରେ ପରିବର୍ତ୍ତନର ଧାରା ଆରମ୍ଭ ହୋଇଛି। ତେଣୁ ଏ ହେଉଛି ତାର ଯେଉଁ ଗୁରୁମନ୍ତ୍ର ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଯେ ଆମକୁ ନେତୃତ୍ୱ ନେବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ଏବଂ ତଳ ସ୍ତରରୁ ଏ ଯୋଉ ବିଦ୍ରୋହର ଧ୍ୱନି ଆରମ୍ଭ ହୋଇଛି ତାର ଏଇଟା ଆଜି ଗୋଟେ ପରିପ୍ରକାଶ ହେଉଛି। ମୁଁ ଭାବୁଛି ଓଡ଼ିଶାରେ ଏଇଭଳି ଭାବରେ ଯୋଉ ଆନ୍ଦୋଳନ ଦିଗରେ ନେତୃତ୍ୱ ନେଉଛନ୍ତି, ଯୋଉ କଥା କେନ୍ଦ୍ର ସଭାପତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆଜି ଆସିଥିଲେ, ନାଚୁଣି ଆସିଥିଲେ, ବାଣପୁର ଆସିଥିଲେ, କନ୍ଧମାଳ ଆସିଥିଲେ, ଏବଂ ପରେ ନିଜେ କେନ୍ଦ୍ରମନ୍ତ୍ରୀ ଆଜି ରାସ୍ତାରେ ଚାଲୁଛନ୍ତି, ପଦଯାତ୍ରା କରୁଛନ୍ତି, ଉତ୍ସାହିତ କରୁଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ। ମାନେ ଗୋଟେ ଅବର୍ଣ୍ଣନୀୟ ଦୃଶ୍ୟ, ବିରାଟ ବଡ଼ ବିଶାଳ ଜନସମୁଦ୍ର। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ଚେତାବନୀ, ଏଇଟା ଗୋଟେ ଆକ୍ରୋଶ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଚେତାବନୀ ରାଜ୍ୟ ସରକାରଙ୍କୁ ଯେ ତୁମ ପାଇଁ ଏ ସାଧାରଣ ଲୋକ ଆଜି ତାତିଲେଣି ପ୍ରଶ୍ନ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା କାହିଁ କରୁଛ, ପ୍ରଶ୍ନ କରୁଛନ୍ତି ତୁମେ ଆୟୁଷ୍ମାନ ଭାରତ କାହିଁକି ଦେଇନ, ଆଜି ଏସବୁ ମୌଳିକ ପ୍ରଶ୍ନ ଆଜି ପଚାରୁଛନ୍ତି ସାଧାରଣ ଲୋକ ଏ ପଦଯାତ୍ରା ମାଧ୍ୟମରେ। ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଏବଂ ଦଳକୁ ଯିବ ଯେହେତୁ ଆଉ କିଛି ସମୟର ଅପେକ୍ଷା, ଯେହେତୁ ନିଶ୍ଚିତ କହିଲେ ଯୋଉ ବ୍ଲକ ସ୍ତରୀୟ ପଚାରୁଛି ସେ ବୈଠକ